ଏଇ ଯୋଉ କେନାଲ ବନ୍ଧ ରାସ୍ତାଟା ଆମର ଗଡଅଣ୍ଢିଆ, ଏପଟେ ରହିଲା ଆମର ଗୁହାଳପଡା, ଭୁବନପୁର ଏବଂ ଡେଲ୍ଟା ଅଫିସ ମଧ୍ୟ ଏପଟେ କନେକ୍ସନ ହେଇଛି ରାସ୍ତାରେ। ଏ ରାସ୍ତାଟା ବର୍ତ୍ତମାନ ନିମାପଡା କଲେଜକୁ, ପୁରୁଣା ବସଷ୍ଟାଣ୍ଡ ଠାରୁ ନିମାପଡା କଲେଜକୁ ଏଇଟା ହଉଛି ମୁଖ୍ୟ ରାସ୍ତା। ଏପଟେ ମଧ୍ୟ ନିମାପଡା କୋର୍ଟ ଅଛି ଏବଂ ଏପଟେ ମଧ୍ୟ ପୁରୀରୁ ଯୋଉ ବସ୍ ଯାଉଛି, ପୁରୀରୁ ବସ୍ ସେବା ମଧ୍ୟ ଏପଟେ ଯାଉଛି ଏବଂ ଏପଟେ ସବୁ ପଞ୍ଚାୟତକୁ ମଧ୍ୟ ଲକ୍ଷ୍ମୀ ବସ୍ ସେବା ମଧ୍ୟ ଯାଉଛି। ସବୁ ପଞ୍ଚାୟତକୁ ଏଠି ଲକ୍ଷ୍ମୀ ବସ୍ ସେବା ମଧ୍ୟ ଯାଉଛି। କିନ୍ତୁ ବହୁତ ଦିନ ହେଲାଣି ଏଇ ଯୋଉ କେନାଲ ବନ୍ଧ ରାସ୍ତାଟା ଏମିତି ପ୍ୟାଚ୍ ହେଇକି ପଡିଛି, ଖାଲ ଖମା ହେଇକି ପଡିଛି। ଏଇଟା ସମ୍ପୂର୍ଣ୍ଣ ରୂପରେ ଏଇଟା ମାନେ ଡ୍ୟାମେଜ ହେଇଯାଇଛି ଏ ରାସ୍ତାଟା। ଏ ରାସ୍ତା ଦେଇକି ମଧ୍ୟ ଲକ୍ଷ୍ମୀ ବସ୍ ଯାଉଛି, ଯେମିତି ଆପଣ ମାନେ ଦେଖିପାରୁଥିବେ। ଏଇ ରାସ୍ତା ଦେଇକିରି ନିମାପଡା କଲେଜ ହଉ, ବିଭିନ୍ନ ରେସିଡେନ୍ସିଆଲ କଲେଜ ମଧ୍ୟ ଏପଟେ ଅଛି, ବିଭିନ୍ନ କୋଚିଂ ସେଣ୍ଟର ଅଛି। ଆମେ ଏମିତି ବି କହିପାରିବା, ପ୍ରତିଦିନ ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢିବା ପାଇଁ ଏଇ କେନାଲ ରାସ୍ତା ଦେଇକି ଯାଆନ୍ତି। ତେଣୁ ତାର ପରିସ୍ଥିତି ଆପଣ ମାନେ ଦେଖନ୍ତୁ କୋଉ ଭଳିଆ ହେଇଛି। ବର୍ଷା ଟିକେ ହେଇଗଲା ପରେ କେମିତି ପାଣି ଜମି ଯାଇଛି ଏବଂ ଏଠି ମଧ୍ୟ ଯିବା ମଧ୍ୟ ଏଠି ସମ୍ଭବ ନୁହଁ। ଏଭଳି ଯେ ରାସ୍ତାରେ ଲୋକମାନେ ମଧ୍ୟ ଆଭଏଡ କରୁଛନ୍ତି, ସେପଟ କେନାଲ ବନ୍ଧ ରୋଡରେ ଯାଉଛନ୍ତି। ଆଉ ଗୋଟେ କଥା ହଉଛି, ଏଠି ଡଷ୍ଟ ପଡୁଛି, କାମ ହଉଛି, ଡଷ୍ଟ ମଧ୍ୟ ଉଡିକିରି ଏଠି ବହୁତ ହୋଟେଲ ଫୋଟେଲ ଅଛି, କିଛି ଦୋକାନ ମଧ୍ୟ ଅଛି, ଖାଦ୍ୟ ସାମଗ୍ରୀ ଦୋକାନ। ସେ ଡଷ୍ଟ ଉଡିକିରି ସେଠି ମଧ୍ୟ ଗୋଟେ ଭଲ ପରିବେଶ ଏଠି ନାହିଁ ରାସ୍ତାରେ ଯିବା ଆସିବା କରିବା ପାଇଁ। ତେଣୁ ଆମେ ଏଇ କେନାଲ ବନ୍ଧ ରାସ୍ତା ପାଇଁ କି ଯୋଉଟା ଆମର ଜୟଗୁରୁ ଆଶ୍ରମଠୁ ଏପଟେ ଆମର ଗଡଅଣ୍ଢିଆ, ଏପଟେ ଆମର ଗୁହାଳପଡା ଏବଂ ଭୁବନପୁର ଦେଇକିରି ପୁରା ମୁସଲିମ ବସ୍ତି ପର୍ଯ୍ୟନ୍ତ ଯାଇଛି। ଏଇ ଜଳ ସମ୍ପଦ ବିଭାଗକୁ ଆମେ ଦେଇଥିଲୁ ଏ ରାସ୍ତାଟାକୁ କେମିତି ଆମର ଆପଣ ଯଥାଶୀଘ୍ର ଏ ରାସ୍ତାର ଉନ୍ନତିକରଣ କାମକୁ ଶେଷ କରନ୍ତୁ। ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଗାର୍ଡୱାଲ ମଧ୍ୟ ସରିଯାଇଛି। ଏବଂ ଯାହା ଆମେ ଅଫିସରଙ୍କଠୁ ଦେଖିଲୁ, ଆମେ ଏକ୍ଜିକ୍ୟୁଟିଭ ଅଫିସରଠୁ ଯାହା ଆମେ ପାଇଲୁ ଇନଫର୍ମେସନ, କେବଳ ବର୍ଷା ଦିନ ପାଇଁ କି କାମ ଆରମ୍ଭ ହେଇନଥିଲା। ଆଉ ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଅଫିସର ପ୍ରତିଶ୍ରୁତି ଦେଇଛନ୍ତି, ବର୍ଷା ପରେ ପରେ, ଏଇ ବର୍ଷା ସିଜନ ପରେ ପରେ ବାତ୍ୟା ପାଇଁ କାମ ବନ୍ଦ ଥିଲା। ୟା ପରେ ଖୁବ ଶୀଘ୍ର ଏଇ କେନାଲ ବନ୍ଧ ରାସ୍ତା ମଧ୍ୟ କାମ ୟାର ଆରମ୍ଭ ହୋଇଯିବ। ଆମେ ଆଶା କରିବା ଏଇ ରାସ୍ତା ପୁନର୍ବାର ଆଉ ଥରେ ଭଲ କି ଏଠି ତିଆରି ହେଇଯିବ ରାସ୍ତା। ଯେହେତୁ ଏଇଟା ନିମାପଡା କଲେଜ, ନିମାପଡା କୋର୍ଟକୁ ଏବଂ ରାସ୍ତା ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଏଇ ମଧ୍ୟ ରାସ୍ତା ଯାଇଛି। ଆଉ ଗୋଟେ କଥା ହଉଛି, ନିମାପଡା ମେଡିକାଲକୁ ମଧ୍ୟ, ନିମାପଡା ପୁରୁଣା ବସଷ୍ଟାଣ୍ଡ ଠାରୁ ନିମାପଡା ମେଡିକାଲକୁ ମଧ୍ୟ ଏଇଟା ଗୋଟେ ମେନ୍ ରୋଡ ଏଇଟା। ତେଣୁ ଯେହେତୁ ପୁରୁଣା ବସଷ୍ଟାଣ୍ଡ ଠାରୁ ଏ ନିମାପଡାର ସବୁ ବଡ ବଡ ବ୍ୟବସାୟିକ ପ୍ରତିଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନ, ମେଡିକାଲକୁ ଏଇଟା ମୁଖ୍ୟ ରାସ୍ତା। ତେଣୁ ଏ ରାସ୍ତାର ଉନ୍ନତିକରଣ ନିହାତି ଆବଶ୍ୟକ। ଯାହା ବି ହଉ, ଆମକୁ ଅଫିସରଙ୍କ ତରଫରୁ ଆଜି ମିଳିଲା, ପ୍ରତିଶ୍ରୁତି ମିଳିଲା। ଏ ବର୍ଷା ପରେ ବାତ୍ୟା ପାଇଁ ମଧ୍ୟ କାମ ବନ୍ଦ ଥିଲା। ତ ଯାହା ବି ହଉ, ଆମେ ଆଶା କରିପାରିବା ଯେ ଏଇ ଯୋଉ ବର୍ଷା ସିଜନ ପରେ ଏ କେନାଲ ବନ୍ଧ ରାସ୍ତାଟା ପୁଣି ସୁଦୃଢୀକରଣ କରାଯାଇ ପାରିବ, ତାର ଉନ୍ନତିକରଣ କରାଯାଇ ପାରିବ। ସେଥିପାଇଁ ଜାଗ୍ରତ ଯୁବ ଶକ୍ତି ତରଫରୁ ଆମେ ଯାଇଥିଲୁ, ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀକି ଦେଖିଥିଲୁ ଏବଂ ତାଙ୍କର ମଧ୍ୟ ପ୍ରତିଶ୍ରୁତି ରହିଲା, ଏଇ ଯୋଉ ରାସ୍ତା କାମ ପୁନର୍ବାର ପୁଣି ଭଲ ଭାବରେ ଠିକ ସମୟରେ ଆରମ୍ଭ ହବ ଓ ଠିକ ସମୟରେ ସରିବ। ଏ ରାସ୍ତା ଠିକ ଢଙ୍ଗରେ କାମ ହବ, ଆମେ ଏଇ ଆଶା ରଖୁଛୁ। ଧନ୍ୟବାଦ।